ଆପଣ ଦେଖୁଛନ୍ତି ବର୍ତ୍ତମାନ ରାମଲୀଳା ଯାତ୍ରାର ଆମ ପାଖରେ ଅଛନ୍ତି ସେଇ ମହାନ ଚରିତ୍ର ମହାନ କଳାକାର ତ ଯାହାଙ୍କ ପାଇଁ ଏଇ ରାମଲୀଳା ସୃଷ୍ଟି। ଆଜି ଆମେ ଯାହାଙ୍କର ଚରଣରେ ପୂଜାର୍ଚ୍ଚନା କରୁଛେ ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମାତା ସୀତା ପ୍ରଭୁ ଲକ୍ଷ୍ମଣ। ତ ଚାଲନ୍ତୁ ଆମ ରଣପୁର ନୂଆ ଗାଁରେ ଅନୁଷ୍ଠିତ ହେଉଛି ରାମଲୀଳା ଯାତ୍ରା। ତ ଏଇ ଯାତ୍ରାରେ ଅଭିନୟ କରୁଥିବା ରାମ ଏବଂ ସୀତା ଲକ୍ଷ୍ମଣ ଚରିତ୍ରରେ ସେ କଳାକାରଙ୍କ ଠାରୁ ତାଙ୍କ ପରିଚୟ ପଚାରିବା ଆଉ କିଛି ଜାଣିବା ଏଇ ରାମଲୀଳା ବିଷୟରେ। ଆଉ ଆରେ ରେ ବାର୍ତ୍ତୁଳ, ଅନ୍ଧ ଯେପରି ଚନ୍ଦ୍ର ସୂର୍ଯ୍ୟ ଦେଖିପାରେ ନାହିଁ, ତୁ ଭାବୁଛୁ ଏଇ ତିନିପୁରରେ ତତେ କେହି ଜାଣିପାରିବେ ନାହିଁ। ତ ଲକ୍ଷ୍ମଣ ଚରିତ୍ରରେ ଅଭିନୟ କରିଥିବା ସେ କଳାକାରଙ୍କ ଠାରୁ ତ ଶୁଣିଲେ ଚମତ୍କାର ଡାଇଲଗ କହିଲେ। ତ କ'ଣ କେମିତି କେତେ ଦିନ ହେଲା ସେ ଏଇ ଚରିତ୍ରରେ ଅଭିନୟ କଲେଣି, ଚାଲନ୍ତୁ କିଛି ପଚାରି ବୁଝିବା। ତ ଆପଣଙ୍କ ପରିଚୟଟା ଦେବେ, ନାଁ ଟି କହିବେ ଟିକେ। ସତ୍ୟପ୍ରିୟ ଦାସ। ତ କେତେ ବର୍ଷ ହେଲା ଆପଣ ଏଇ ଲକ୍ଷ୍ମଣ ଚରିତ୍ରରେ ଅଭିନୟ କଲେଣି? 3 ବର୍ଷ। କେତେ ଖୁସି ଅଛନ୍ତି ଆପଣ ଏଇ ଚରିତ୍ରରେ ଅଭିନୟ କରୁଛନ୍ତି? ଖୁସି ଅଛି, ବହୁତ ଖୁସି ଅଛି। ଧନ୍ୟବାଦ, ଆପଣଙ୍କ ପରିଚୟ ବୁଝିଲୁ ଆଉ ଆପଣଙ୍କ ଠାରୁ କିଛି ଡାଇଲଗ ମଧ୍ୟ ଶୁଣିବାକୁ ପାଇଲୁ। ତ ଚାଲନ୍ତୁ ଆଉ ଜଣେ କଳାକାରଙ୍କ ପାଖକୁ ଯିବା, ସୀତା ଚରିତ୍ରରେ ଅଭିନୟ କରିଥିବା ସେ କଳାକାରଙ୍କ ଠାରୁ କିଛି ପଚାରି ବୁଝିବା ଡାଇଲଗ। ତ ଆପଣ ଆମକୁ କିଛି ଡାଇଲଗ କହିବେ ଆପଣଙ୍କ ଚରିତ୍ରର। ହେ ମୁନି ମୁନି ଋଷି, ମୋ ସ୍ୱାମୀ ମୁର୍ଗୟାକୁ ଯାଇଛନ୍ତି, ଏଇ କ୍ଷଣି ଆସିଲେ ଆପଣଙ୍କ ପାଦ ପୂଜା କରିବି। ତ ଆପଣ ସୀତା ଚରିତ୍ରରେ ଅଭିନୟ କରୁଛନ୍ତି, କେତେ ବର୍ଷ ହେଲା କ'ଣ ଏଇ ଚରିତ୍ରରେ ଅଭିନୟ କଲେଣି ଆପଣ? 4 ବର୍ଷ। କେତେ ଖୁସି ଅନୁଭବ କରୁଛନ୍ତି ଆପଣ ଏଇ ରାମଲୀଳାରେ ଅଭିନୟ କରୁଛନ୍ତି? ସବୁଠାରୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାମ ଭୂମିକାରେ ଅଭିନୟ କରିଥିବା ସେ କଳାକାରଙ୍କ ପାଖରେ ଆମେ ବର୍ତ୍ତମାନ ପହଞ୍ଚିଛେ, ତାଙ୍କଠାରୁ ମଧ୍ୟ କିଛି ଡାଇଲଗ ଶୁଣିବା। ତ ଆପଣ କିଛି ଡାଇଲଗ କହିବେ ଆପଣଙ୍କ ଚରିତ୍ରର। ହେ ସୀତୟା, ଏ କନକ ମୁର୍ଗ ଦେଖି ତମେ ଡରୁଛ, ମୁଁ ତମକୁ ବଚନ ଦେଇଛି ମୁର୍ଗ ଆଣି ତମକୁ ଦେବି। ତ ଡାଇଲଗ ତ ଶୁଣିଲେ ରାମ କଳାକାରଙ୍କ ଠାରୁ, ତ ତାଙ୍କ ନାଁଟି ଟିକେ ପଚାରି ବୁଝିବା ଆଉ ତମ ନାଁଟି କହିବ। ଜଗନ୍ନାଥ ଦାସ। ତ ଇଏ ଦେଖୁଥିଲେ ରଣପୁର ନୂଆ ଗାଁର ରାମଲୀଳା ଅନୁଷ୍ଠିତ ହେଉଛି ସେଇ କଳାକାର ଭାଇମାନେ। ତ ବହୁତ ସୁନ୍ଦର ଭାବରେ ବେଶ ହୋଇଛନ୍ତି ରାମ ଲକ୍ଷ୍ମଣ ସୀତା ଚରିତ୍ରରେ ଅଭିନୟ କରିଥିବା ଏଇ କଳାକାରମାନେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ କିଛି ଆପଣଙ୍କର ପରିଚୟ ଦେଲେ ଆଉ କିଛି ଡାଇଲଗ୍ ହୋଇଥିବାରୁ।